ପୋଡ଼ା ମାଟାକୁ କହି କହି ଥକିଗଲେଣି, ଗୋଟେ ମୋବାଇଲ ଆଜି ପର୍ଯ୍ୟନ୍ତ ଆଣିଦେଲେନି। ସମସ୍ତଙ୍କ ପାଖରେ ଆଜିକାଲି, ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍, କିନ୍ତୁ ମୋ ପାଖରେ ମୋବାଇଲ ନାହିଁ। ସେଇ ଗୋଟିଏ ବୋଲି ସ୍ମାର୍ଟଫୋନ୍, ସେଇଟା ପୁଣି ତାର, ସେଇଟା ପୁଣି ସିଏ ଆଉ ମୁଁ ସବୁବେଳେ ମାଡ଼ଗୋଳ ଲାଗୁଛୁ ଧରିବା ପାଇଁ। ଏ ମୁଁ ତ ଦିନ ସାରା 24 ଘଣ୍ଟା କାମ କଲି, ଟିକେ କେତେବେଳେ ରେଷ୍ଟ ପାଇଲା ବେଳେ ସେଇ ଟାଇମରେ ତା ମୋବାଇଲଟା ଆଣିକି ଟିକେ ଧରିଥାଏ। ସେତିକି ସମୟ ବି ତାର ହଜମ ହବନି, ଚାଲି ଆସିବ, କହିଦବ, ଟିକେ ତୁ ଧରିଥିବୁ କି ନାହିଁ, "ହେ ଦିଅ ସାବିତ୍ରୀ, ଦିଅ ମୋ ମୋବାଇଲ ଦିଅ।" କଣ କେଜାଣି ସେ ମୋବାଇଲଟା ସବୁବେଳେ ଧରିଥିବ, ଧରିକି ତାର ଉଳି ପଛ ଆଡ଼େ କଣ ଦେଖେ କେଜାଣି, ଭଗଡି ମାଳି ଭଳିଆ ବସିକି ସବୁବେଳେ ଫୋନଟା ଧରିକି ଉଳି ପଛ ପଟରେ ବସିଥିବ। ଦେଖି ପାନ ଗୋଟାଏ ଗୋଟାଏ ଚୁବଉଥିବ, ଦେଇ କଚର କଚର କରିକି ଝୁଟି ପକେଇଲା ଭଳିଆ ଛିପ ପକଉଥିବ। ହଁ ସାବିତ୍ରୀ, ମୋ ଫୋନଟା ତମେ ଧରିଛ କି? ହେଇ ଲୋକଟା ମୋ ମୋବାଇଲ ଖୋଜି ଖୋଜି ପୁଣି ଚାଲିଲାଣି। ମୁଁ ଏବେ କହୁନଥିଲି, ଏବେ କହୁନଥିଲି, ଜଷ୍ଟ ତ ଏବେ କହୁଛି ଆଉ ସେ ପୁଣି ଚାଲିଲାଣି ମୋବାଇଲ ଖୋଜିକି। ଆଉ ହଁ, ମୁଁ ଧରିଛି, କଣ ହେଲା କି? ହଁ, ମୋର ଟିକେ କାମ ଥିଲା, କାମ ଟିକେ ଦଉନ। କାମ ତାର? ମୁଁ ଯେତେବେଳେ ମୋବାଇଲ ଧରେ, ସେତେବେଳେ ତୋର କାମ କରିବାକୁ ଇଚ୍ଛା ହୁଏ ନାଇଁ? ହଇଏ ତ, ମୁଁ କେତେ ଥର ମୁଁ କହିଲିଣି ମୋବାଇଲ ଗୋଟେ ମୋ ପାଇଁ ଆଣିବ? କେତେ ଥର ମୁଁ କହିଲିଣି, କେତେ ଥର ମୁଁ କହିଲିଣି? ଦେଖିବ, ଏଇ ମୋବାଇଲ ଛେଚି ଦେବି, ଦେଖିବ ନା। ତମର ଥିବ ନା ମୋର ଅଛି, ପାଣି ଦି ଜଣଙ୍କର ମରିଯିବ, କାହାର ବି ରହିବନି। ଆରେ କଣ ଭାବୁଛ, ତମେ ଏକା ମଣିଷ, ତମର ଏକା ମନୋରଞ୍ଜନ ହବ ଆଉ ମୋର କିଛି ନାହିଁ? ମୁଁ ଖାଲି ଦିନ ସାରା ଖଟୁଥାଏ, ଦିନ ସାରା ତମକୁ ଭାତ ରାନ୍ଧିକି ତରକାରୀ ରାନ୍ଧିକି ଦଉଥାଏ, ତମେ ଖାଲି ଖାଅ ଆଉ ମୋବାଇଲ ଧରିକି ବସ, ଦେଇକି କାଚୁରୁ କାଚୁରୁ କରି ଛେପ ପକାଅ ସବୁବେଳେ ପାନ ଗୋଟାଏ ଗୋଟାଏ ଚୁବେଇକି। ହଁ, ଏ ସେଇଟା ମନୋରଞ୍ଜନ କଥା କହିଲ ବୋଲି ମୁଁ ଗୋଟେ ବଡ ଟିଭିଟେ ଆଣିକି ଲଗେଇଛି। ଆ ଟିଭି ଦେଖୁନ। ଆ ମୁଁ ବା ତମ ପାଖରେ ଅଛି, ପୁଣି ତମେ ଆଉ କାହାକୁ ମୋବାଇଲ ଆଣିଲେ ଫୋନ କରିବ ବା? ଅନାନି ଝାଡା ଖିଆ, ନ କହି ନ କହି ତୁ ବହୁତ କଥା କହିଦେଲଣି, ବହୁତ କଥା କହିଦେଲଣି, ବୁଝିଲୁ? ପାଟିରୁ ଏବେ ବହୁତ ଭାଷା ବାହାରିଲାଣି, ଆଜିକାଲି ବହୁତ ଭାଷା ବାହାରିଲାଣି ତୋର କିଛି ନ କହିବାରୁ। ତୁ ଯୋଉ ମୋବାଇଲ ଖଣ୍ଡେ ଧରିକି ମୋ ଆଗରେ ଫଲ ଫଲ କରୁଛୁ, ମୁଁ ଯଦି କହିବି ତୁ କୋଉ ସେକେଣ୍ଡ ମାଇକିନା ସହିତ କଥା ହଉଛି କି, ତାହେଲେ? ଏ ଧର ବା ତୋ ବାଳ ମୋବାଇଲ, ମୋର ଆଉ ତୋ ମୋବାଇଲ ଧରିବାର ନାହିଁ କି ତୋ କଥା ଶୁଣିବାର ନାହିଁ। ଆ ସତରେ ଦେଇ ଦଉଛ କି ସାବିତ୍ରୀ? ଆ ନାଇଁ, ମୋ ରଖୁନ ଟିକେ, ଦେଖିବ, ଦେଖି ସାରିକି ଦବ। ଆ ହଉ ତାହେଲେ, ହଉ ମୁଁ ଯାଉଛି। ଓଡା ମୁହଁ ସବୁବେଳେ ମୋବାଇଲ ଖେଞ୍ଚୁଛି, ମୁଁ ଜାଣିଛି ପକ୍କା ଏ ନଙ୍ଗୁଳି ମାନଙ୍କୁ ଦେଖୁଥିବ। ତାର ତ ଆଉ କିଛି କାମ ଧନ୍ଦା ନାହିଁ, ଅକର୍ମା ହେଇକି ବସିଲା, ଆଉ କଣ କରିବ? ସେଇଗୁଡାକୁ ଦେଖୁଥିବ। ଆଉ ସିଏ ତ ସବୁ ଇନଷ୍ଟାଗ୍ରାମରେ ଆଜିକାଲି ଫଲ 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 ହେଇକି ନାଚୁଛନ୍ତି ତୁମାଲ ଖଣ୍ଡ ଖଣ୍ଡ ପିନ୍ଧିକି, ଆ ସେଇମାନଙ୍କୁ ଇଏ ଦେଖୁଥିବ, ଆଉ ୟାର କଣ କାମ କି? ମୋ ନାଁ ବି ସାବିତ୍ରୀ, ସାବିତ୍ରୀ ମୋ ନାଁ। ମୁଁ ଯଦି ତାକୁ ନାଲି ହାତର ଦିନେ ନ ଧରିଛି, ତାପରେ ଯାଇକି ତମେ ମତେ କୁକୁର ବୋଲି କହିବ, ହେଲା? ମୋ ନାଁ କୁକୁର ରଖିଦବ। ଆରେ ଶଳା, ଇଏ ଆଇଛି ମତେ ଭୁଆଁ ବୁଲେଇବାକୁ। ତୁ ମୋବାଇଲ ନେଇକି କଣ କରୁଛୁ ସେଇଟା ମୁଁ ତତେ ଦେଖୁଛି, ରହିଥା। ତୁ ଜାଣିନୁ ମତେ, ତୁ ନଙ୍ଗୁଳି ମାନଙ୍କୁ ଦେଖୁଛୁ କି ଆଉ କାହା ସାଙ୍ଗରେ ଗପୁଛୁ, ସେଇଟା ମୁଁ ସାଙ୍ଗେ ସାଙ୍ଗେ ବାହାର କରିଦେବି ଖୋଜିକି, ରହିଥା। ଧନ, କଣ ଖାଇବୁ କି? ନା ନା ବୋଉ, ବୋଲ ମୁଁ ବାପା ପାଖକୁ ଯାଉଛି। ହଁ ଲୋ ଧନ, ଯାଇପାରିବୁ ନା ଏକା? ହଁ, ମୁଁ ପଲେଇବି। ବାପା ନା ଏଇ ବାଲି ବାଲଣ୍ଡାରେ ବସିଛନ୍ତି, ମୁଁ ଏକୁଟିଆ ପଲେଇବି ଲୋ ବୋଉ। ହଉ ଲୋ ଧନ, ଦେଖିକି ଯିବୁ, ପଡ଼ିଯିବୁ କୁଆଡ଼େ, ଦେଖିକି ଯିବୁ। ହଉ ଲୋ ବୋଉ, ଯାଉଛି ମୁଁ। ଧୀରେ ଧୀରେ ଯା ଧନ। ହେ ଶଳା, ମୋବାଇଲ ଧରିବା ପାଇଁ ଆଜି କେତେ ପ୍ଲାନ୍ କରିଲା ପରେ ଯାଇ ମାଇକିନାଠୁ ମୋବାଇଲ ମିଳିଲା। ନହେଲେ ଏଇ ଯାଇ ଆବୁଡ଼ିକି ବସିଥାନ୍ତା ରାତି 8ଟା ପର୍ଯ୍ୟନ୍ତ। ତାପରେ ଯାଇ ମୋବାଇଲ ରଖିକି ହଲି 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 8ଟା ବେଳେ ଚୁଲି ଲଗେଇଥାନ୍ତା। ମୁଁ ଦେଖେ ଟିକେ ଆଜି ନାଚ, ବହୁତ ଦିନ ହେଲା ଦେଖିନି, ଦେଖିଦିଏ ଟିକେ। ହେ, ଏଇ ଗୀତଟା ଭଲ ନୁହଁ। ହଁ, ଏଇ ଝିଅଟା ଟିକେ ଭଲ ଦେଖା ହଉଛି, ଆଉ ଇଏ ତ ପୁରା ବୁଢୀ ଛେଳି। ଆଉ ବାପା, ବାପା, ତମେ ଏଠି ବସିକି କଣ ଦେଖୁତ? ବେ ହେଇ ବେ, ଇଏ କେତେବେଳେ ଆଇଲା ବେ? ଆରେ ଟୋକା, ନାଇଁ ରେ ନାଇଁ, କିଛି ଦେଖ କିଛି ଦେଖୁନି। ହେଁ, ଇଏ କଣ ଆଇଲା, କଣ ଦେଖୁଛ କହିକି ଗିଦି ଗିଦି ହେଇକି ଦୌଡ଼ିକି ପଳେଇଲା। ଶଳା ତା ମା ଫାକୁ ଆଉ କହିବନି ତ? ବୋଲ ବୋଉ, ହେଇଲେ ମୋ ପୁଅ କଣ ସାଙ୍ଗେ ସାଙ୍ଗେ ପଳେଇଗଲାଣି? ଧନ, କଣ ହେଲା, ସାଙ୍ଗେ ସାଙ୍ଗେ କାଇଁ ପଳେଇଆଲୁ କି? ବାପା ପାଖରେ ବସିଲୁନି କିଲୋ ଧନ? ବୋଉଲ, ବାପା ନୁହେଁ ନା ସେଠି ବସିକି ନଙ୍ଗୁଲି ମାନଙ୍କ ନାଚ ଦେଖୁଛି। କଣ ହେଲା, ସେ ବାଡ଼ି ପଡ଼ା ଲଙ୍ଗୁଳି ମାନଙ୍କ ନାଚ ଦେଖୁଛି, ମୋଠୁ ମୋବାଇଲ ଛଡେଇକି ନେଲା। ହଁ ଲୋ ବୋଉ, ସତରେ ମୁଁ କହୁଛି, ଆସୁନୁ ତୁ ଦେଖିବୁ ମୋ ସାଙ୍ଗରେ, ଆସୁନୁ, ଆ ମୋ ସାଙ୍ଗରେ ଆ। ବାଡ଼ି ପଡ଼ା, ତତେ ଦଉଛି ରହ। ହେଇ ଦେଖ ଲୋ ବୋଉ, ବାପା କେମିତି ନଙ୍ଗୁଲି ମାନଙ୍କୁ ଦେଖୁଛନ୍ତି। ହେଇ ବେ, ଟୋକା ତା ବୋଉକୁ ଡାକି ନେଇ ଆଇଲାଣି। ପୋଡ଼ା ମୁହାଁ ସତର ଖିଆ। ହେଇ ବେ, ଇଏ ଗୁଣ୍ଡୁଚି ଆଜି ମତେ ମାରିଦେଲା, ଆଉ ତା ବୋଉକୁ ଡାକିକି ନେଇ ପଳେଇ ଆଇଲା। ଆଉ ମଲି ଆଜି ମୁଁ। ଭାଙ୍ଗି ଦେଇଗଲା ମୋ